ଏତେ ଦିନରୁ ବାକି ରହିଯାଇଥିବା କାମଟି ଆଜି ପୁରା ହେଲା। ଇଏ ପିଲାକୁ ଟ୍ୟୁସନ୍ ଯିବା କଥା କହିଲେ ଜ୍ୱର ଆସେ, କିନ୍ତୁ କେହି ଯେମିତି ହଇରାଣ ନ କରିବେ, ସେଥିପାଇଁ କୋଉଠି ବସିଛି ଦେଖୁନାହାନ୍ତି। ଆପଣମାନେ ବି ଏମିତି ନିରାପଦ ଜାଗାରେ ବସି କେବେ ଫୋନ୍ ଚଲେଇ ନଥିବେ। ଆମକୁ ଦେଖି ଦୌଡ଼ିବାରେ ଲାଗିଲା। ଆମକୁ ତ ଲାଗୁଥିଲା ଆମେ ଦୁହେଁ ଯେମିତି କୋଉ ପୋଖରୀରେ ବସି ମାଛ ଧରୁଛୁ, କିନ୍ତୁ ସିଏ ବୁଦ୍ଧି ଖର୍ଚ୍ଚ କରି ଆମକୁ ବୋକା ବନେଇଦେଲା। ସିଧା ଯାଇ ଲେମ୍ବୁ ଗଛ ମୂଳରେ ବସିଗଲା, କାରଣ ସିଏ ଜାଣିଛି ତା ଭିତରକୁ ଆମେ ଯାଇପାରିବୁନି। କେତେ ଦିନରୁ ବାକି ରହିଯାଇଥିବା କାମଟି ଭାବିଲେ ଆଜି କମ୍ପ୍ଲିଟ୍ କରିଦିଏ। ଆଜି ଆଉଟଲାଇନ୍ ନୁହଁ, ଆଜି ହେଲା କଲର୍ ଟାଇମ୍। ତ ଟିକେ ଲେଟ୍ ନ କରି ମେକଅପ୍ ଦେବାରେ ବସିଗଲି, କିନ୍ତୁ ମନ ଭିତରେ କିଛିଟା ଡାଉଟ୍ ଥିଲା, କିନ୍ତୁ ମୁଁ ଜାଣିପାରୁନଥିଲି ମୁଁ ଠିକ୍ କରୁଛି କି ଭୁଲ। ପାଖାପାଖି ତ ମୋ କାମ ସରି ଆସିଲାଣି, କିନ୍ତୁ ଭୋକ ବି ଲାଗିଲାଣି। ନାନୀ କହିଲେ, ଚାଲ ଆଜି ଘରୋଇ ଷ୍ଟାଇଲରେ ଗୁପଚୁପ ବନେଇବା, କାରଣ ଦୋକାନରୁ ଯେଉଁ ଗୁପଚୁପ ଆଣୁଛନ୍ତି ତାର ଟେଷ୍ଟ ଭଲ ଲାଗୁନି। ତ ନାନୀ ଲାଗିଗଲେ ଆଳୁ ଚୋଖା ପ୍ରସ୍ତୁତ କରିବାରେ। ଆଗରୁ ତ ନାନୀ ଅଟା ସୁଜିକୁ ଦଳି ଭଲ ଭାବରେ ଉଦା କପଡ଼ା ଗୁଡ଼େଇ ଦେଇଥିଲେ। ତ ଏବେ ହେବ ଖଟା ପାଣି। ତା ପାଇଁ ତ ତେନ୍ତୁଳି ଖଟା ନିହାତି ଦରକାର, କାରଣ ତାର ସ୍ୱାଦ ବହୁତ ବଢ଼ିଆ। ଯେହେତୁ ଆମ ପାଖରେ ଗୁପଚୁପ ମେସିନ୍ ନାହିଁ, ଆମେ ଡବା ଢାଙ୍କୁଣୀରେ କାମ ଚଳେଇ ନେଲୁ। ସେତୁ ବନ୍ଧ ବାନ୍ଧିଲା ପରେ ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ। ଆରେ ସତରେ ତ ପୁରା ଦୋକାନ ଗୁପଚୁପ ପରି ଦିଶୁଛି। ଗୁପଚୁପ ଦେଖି ଖାଇବାକୁ ଇଚ୍ଛା ହେଉଛି କି? ତ ଟିକେ ଲେଟ୍ ନ କରି ସମସ୍ତେ ବସିଗଲେ ଏକାଠି ଖାଇବା ପାଇଁ। ଆରେ ଆରେ, ଇଏ କ'ଣ ଖାଉଛନ୍ତି? ଗୁପଚୁପକୁ ଚୁବେଇତେ ପଡ଼ିବ ବୋଲି ଗୁପଚୁପକୁ ଭାତ ବନେଇ ଦେଇଛନ୍ତି। କିନ୍ତୁ ସବୁ କିଛି ବେକାର ହେଇଗଲା। ମୋ ଦ୍ୱାରା ଆର୍ଟଟି ଠିକ୍ ସେ ହେଲାନି। ମୋତେ ତ ବିଲକୁଲ ବି ଭଲ ଲାଗୁନି। ତ ସାଙ୍ଗମାନେ, ଆପଣମାନଙ୍କୁ ଆର୍ଟଟି କେମିତି ଲାଗୁଛି, କମେଣ୍ଟରେ ନିଶ୍ଚୟ ଜଣାଇବେ। ରହିଲି, ଜୟ ଜଗନ୍ନାଥ।